ସବୁଦିନ ଯେଉଁ ଚୋପାକୁ ମୁଁ ଫୋପାଡ଼ି ଦିଏ, ଆଜି ସେଇ ଜିନିଷର ଗୋଟେ ବଢ଼ିଆ ରେସିପିଟା ବନେଇଛି। ବହୁତ ଟେଷ୍ଟି ଲାଗିଥିଲା, ତ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଜହ୍ନି ଚୋପାକୁ ମୁଁ ସବୁଦିନ ଫୋପାଡ଼ି ଦିଏ। ଆଜି ତାକୁ କ'ଣ କରିଛି, ନ ଫୋପାଡ଼ିକି ଧୋଇକି ଭଲ ଭାବରେ ଚୁନ ଚୁନିକି କାଟି ନେଇଛି। କାଟି ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗରେ ଜାରରେ ପୁରେଇ ଦେଇଛି, କାରଣ ଚୁନ ଚୁନି କାଟିଦେଲେ ଗ୍ରାଇଣ୍ଡ ଭଲସେ ହେଇଯିବ। ତାପରେ ଦେଇଛି ଗୋଟେ ମୁଠା ବାଦାମ, ହାଫ୍ ଚାମଚ ଦେଇଛି ମୁଁ ଜିରା, ସ୍ୱାଦ ମୁତାବକ ଲୁଣ ଆଉ 2ଟା ଲଙ୍କା ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ତ ସବୁତକ ଗୋଟେ ଜାଗାରେ କାଢ଼ି ନେଇଛି। ଏଇଠି ମୁଁ ଗୋଟେ ବଡ଼ ଭୁଲ କରିଛି। ଗୋଟେ ଚାମଚ ଆ ଦେହରେ ବେସନ ଦେଇଛି। ଆପଣ 4 ଚାମଚ ଖଣ୍ଡେ ବେସନ ଆ ଦେହରେ ଦେଇଦେବେ। ଆଉ ଲମ୍ବା ଲମ୍ବା କାଟି ରଖିଥିବା ପିଆଜକୁ ତା ଦେହରେ ମିଶାଇ ଦେଇଛି। ଆପଣ ଚାହିଁଲେ ଅଦା ରସୁଣ ବି ଦେଇପାରିବେ। ମୁଁ କିଛି ଦେଇନି, ମୁଁ ଏମିତି ଖାଲି ପିଆଜ ଦେଇକି ତାକୁ କରିଛି। ଭଲ ଭାବରେ ଗୋଳେଇ ନେବେ। ତାପରେ ଫ୍ରାଇଂ ପ୍ୟାନ୍ରେ ମୁଁ ସୋରିଷ ତେଲ ଦେଇଦେଇଛି। ମିଡ଼ିୟମ୍ ଆଞ୍ଚରେ ତାକୁ ବଡ଼ା କଲା ଭଳିଆ ଗୋଟେ ଗୋଟେ ଚାପି ଚାପିକି ଭଲ ଭାବରେ ଦେଇଛି। ଛୋଟ ଛୋଟ କରିବେ, ବେଶୀ ବଡ଼ କରିବେନି, ନହେଲେ ଓଲଟେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ତାକୁ ମିଡ଼ିୟମ୍ ଆଞ୍ଚରେ 5 ମିନିଟ୍ ଏପଟ ସେପଟ କରିକି ଭାଜିବେ। 5 ତ 7 ମିନିଟ୍ ଭାଜି ସାରିଲା ପରେ ତାକୁ ଧୀରେ ଧୀରେ ଓଲଟେଇବେ। ବେଶୀ ଛାନିଆ ହେବେନି ଓଲଟେଇବା ପାଇଁ, ଧୀରେ ଧୀରେ ଓଲଟେଇବେ। ମୁଁ ଯେହେତୁ ଟିକେ ବେସନ କମ୍ ଦେଇଥିଲି, ତ ମୋର ଟିକେ ନରମ ହେଇଥିଲା ଆଉ ଭାଙ୍ଗି ଯାଇଥିଲା। ଆପଣ ବେସନ ଠିକ୍ ଠାକ୍ ଦେଇକି କରିବେ, ବହୁତ ଟେଷ୍ଟ ଲାଗିବ। ଜହ୍ନି ଚୋପା ବଡ଼ା ବହୁତ ଟେଷ୍ଟ ଲାଗେ। ଆପଣ ଥରେ ଟ୍ରାଏ କରିବେ, ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ କେମିତି ଲାଗିଲା ବୋଲି। ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ।